ଗୋଟେ ହଉଛି ଅତି ଗୋଟେ ଅତି ଗୋଟେ ଅତି ଗୋଟେ ହଉଛି ଅତି ଅତି ବେଶୀ ଦୁଷ୍ଟ ଅତି ଗୋଟେ ଭାଷା କାଇଁ ଦୁଷ୍ଟ ଅତି ଗୋଟେ ହଉଛି ଚିଞ୍ଚୁକେ ଅତି ଗୋଟେ ହଁ ଅତି ଗୋଟେ ଦୁଷ୍ଟ ହଉଛି ଚିଞ୍ଚୁକେ ବାଡ଼େଇବି ମାଡ଼ ଖାଇବି ଅତି ଗୋଟେ ହଉଛି କଣ ହେଁ ହଁ ଟକମାଇ ଅତି ଗୋଟେ ହଉଛି ଅତି ଗୋଟେ ଗନ୍ଦା ହେଇ ଧନ କାଇଁ ହେଇ ଧନ କାଇଁ ଅତି ଗୋଟେ